ସକାଳ ହଉ କି ସନ୍ଧ୍ୟା ହଉ, ଆପଣଙ୍କୁ ଚା କପ୍ଟା ନିହାତି ଦରକାର ନା ମୋ ଭଳିଆ? ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଜାଗ୍ରି ଟି, ମାନେ ଗୁଡ଼ ଚା। ଆପଣ କେବେ ଭାବିଛନ୍ତି ଯେଉଁ ହେଲ୍ଥ କନସିୟସ୍ ଲୋକମାନେ ଆମର ଚା ପିଉଛନ୍ତି, ଆଉ କ୍ଷୀର ସାଙ୍ଗରେ ଗୁଡ଼ର ଚା, ସେଇଟା କେତେ ଆମ ଶରୀର ପାଇଁ ହିତକର? ଯଦି ଜାଣିନାହାନ୍ତି ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଗୁଡ଼ ଚା ପିଇବାକୁ ମନା କରୁନି କି କାହାକୁ ସଜେଷ୍ଟ ବି କରିବିନି, ତେଣୁ ଆଜିର ଭିଡ଼ିଓଟା ନ ଦେଖିଲେ ଆପଣ ଜାଣିପାରିବେନି ଯେ ଗୁଡ଼ ଚା କେମିତି ପିଇବା ଦରକାର, କ୍ଷୀର ସାଙ୍ଗରେ ନା। ଭିଡ଼ିଓ ଦେଖିଲେ ଜାଣିବେ। ସକାଳ ହେଉ କି ସନ୍ଧ୍ୟା ହେଉ, ଚା କପେ ନହେଲେ ମୁଣ୍ଡ ବିନ୍ଧେ, ଦିନଟା ଭଲ ଯାଏନି, ତେଣୁ ସମସ୍ତେ ଚାହାନ୍ତି ଚା କପେ। ଆଉ ଆଜିକାଲି ଗୁଡ଼ ଚା'ର ଫ୍ୟାସନ୍ ହୋଇଛି, ଲୋକମାନେ ଭାବନ୍ତି ଯେ ଗୁଡ଼ ଚା ପିଇଲେ ଏଇଟା ସ୍ୱାସ୍ଥ୍ୟ ପାଇଁ ହିତକର, ଆଉ ଚିନି ଚା ପିଇଲେ ସେଇଟା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେବେ ଆସନ୍ତୁ ଆମେ ଜାଣିନେବା ଆଜିର ଫ୍ୟାକ୍ଟ। ଖାଲି ଘରେ ନୁହେଁ, ବଜାରରେ ବି ଏବେ ଗୁଡ଼ ଚା ସହଜରେ ଉପଲବ୍ଧ, ଆଉ ଲୋକମାନେ ଏହାକୁ ଅଧିକ ପଇସା ଦେଇ କିଣୁଛନ୍ତି। କିନ୍ତୁ ଆୟୁର୍ବେଦିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କ୍ଷୀର ଏବଂ ଗୁଡ଼ ଦୁଇଟି ଯାକ ବିରୁଦ୍ଧ ଆହାର, ମାନେ ଇନକମ୍ଫର୍ଟେବଲ୍ ଫୁଡ଼। ଏହାକୁ ମିଶାଇ ଖାଇବା ଦ୍ୱାରା ହଜମ ଜନିତ ସମସ୍ୟା, ସ୍କିନ୍ ଡିଜିଜ୍, ଆହୁରି ଅନେକ କିଛି ଛୋଟ ମୋଟ ରୋଗ ଦେଖାଯିବାର ସମସ୍ୟା ରହିଛି। ଆପଣ ଚା ବନେଇଲା ବେଳେ କେବେ ନା କେବେ ନିଶ୍ଚିତ ଲକ୍ଷ୍ୟ କରିଥିବେ ଯେ କ୍ଷୀର ଦେହରେ ଯଦି ଗୁଡ଼ ଖଣ୍ଡେ ପଡ଼ିଗଲା ତାହେଲେ କ୍ଷୀରଟା ଛିଣ୍ଡିଯାଏ। ଆୟୁର୍ବେଦରେ କୁହାଯାଇଛି ଯେ ଯଦି ଆପଣ ଚା ସେବନ କରୁଛନ୍ତି ତେବେ କ୍ଷୀର ଚା କିମ୍ବା ନାଲି ଚା ସେବନ କରନ୍ତୁ। ଆପଣ ନାଲି ଚା'ରେ ଗୁଡ଼ ଖଣ୍ଡେ ପକାଇ ପାରିବେ, କିନ୍ତୁ କ୍ଷୀର ସାଙ୍ଗରେ ଗୁଡ଼ ଖାଇବା ନିୟମ ବିରୁଦ୍ଧ। ନାଲି ଚା'ରେ ଆମେ ତୁଳସୀ ରସ, ଅଦା, ମହୁ, ଲେମନ୍ ଗ୍ରାସ୍, ଗୁଡ଼ ଏସବୁକୁ ବହୁତ ଆରାମସେ ୟୁଜ୍ କରିପାରିବା। କିନ୍ତୁ ଆମେ ଯଦି ନାଲି ଚା ବଦଳରେ କ୍ଷୀର ଚା ପିଉଛେ, ଗୁଡ଼ ବଦଳରେ ମିଶ୍ରି ବ୍ୟବହାର କଲେ ତାହା ଶରୀର ପାଇଁ ଖୁବ୍ ଭଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଏଥିରୁ କିଛି ନୂଆ ତଥ୍ୟ ଆପଣ ପାଇଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।